ସାଙ୍ଗମାନେ ଆପଣ ମାନେ ଚିକେନ ରାନ୍ଧିବାରେ ଭୁଲ କରୁଛନ୍ତି, ଜମାରୁ ବି ଏମିତି ଭୁଲ କରନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ମାନଙ୍କ ଆଡେ କଣ ଏମିତି ଶୀତ ହଉଛି, ଏମିତି କହଲ ପବନ ବାଡଉଛି? ବାବାଲୋ କି ଶୀତ, ଏତେ ଜୋରେ ଶୀତ ହଉଥିଲା ଯେ ଘରୁ ଜମାରୁ ବାହାରିବାକୁ ମନ ହଉନଥିଲା। ଏତେ ଶୀତରେ ମୋ ବାବା ଆସି ଘରେ ହାଜର। ଗୁଗୁ ଆସି କହୁଛି ମାମାଲୋ ଅଜାଙ୍କ ପାଇଁ କିଛି ବନେଇବୁନି ନା? ମୁଁ କହିଲି ହଁ ବନେଇବି। ଜଳଖିଆ ବନେଇଥିଲି, ଅଦା ଆଉ ପିମ୍ପଳିର ଗୋଟେ ଗାଢାଟେ ବନେଇକି ବାବାଙ୍କୁ ନେଇକି ଧରେଇ ଦେଇଥିଲି। ମୁଦୁଲି ବାବୁ ପଳେଇ ଆସିଲେ, କହିଲେ ଆଜି ଚିକେନ ବନେଇବୁ ନା ଆଣିବି ବାବାଙ୍କ ପାଇଁ 5 ମିନିଟରେ? ମୁଁ କହିଲି ହଁ ଚ୍ୟାଲେଞ୍ଜ ଆକ୍ସେପ୍ଟ, 5 ମିନିଟରେ ମୁଁ ଚିକେନ କରିଦେବି। କିଏ ମୋର ବଟାବଟି କରିକି ଚିକେନକୁ କଷଉଥିବ, ସାଙ୍ଗେ ସାଙ୍ଗେ ମୁଁ ଏଥିରେ ପିଆଜ କଟା, ଅଦା ରସୁଣ ଛେଚା, ସବୁ ଛେଚା ଛେଚି ମସଲା ମସଲି ଗୋଟା ଟିକେ ଘାଣ୍ଟି ଦେଲି। ତାକୁ କଡେଇରେ ତେଲ ଆଉ ଚିନି ଟିକେ କଲର ହବା ପାଇଁ ପକେଇ ଦେଇକି ଏକାଥରେ କଷେଇ ଦେଲି। କଷେଇ ଦେବା 5 ମିନିଟରେ ହେଇଗଲା ମୋ ଚିକେନ କଷା ରେଡି। ସାଙ୍ଗମାନେ ତାପରେ ମୁଁ ଥୋଇ ଦେଇକି ଚାଲିଥିଲି ଦୀପରେ ବସିବି। ଆଜି ଗୋଟେ ନୂଆ ଛାଞ୍ଚଟେ ମୁଁ ତିଆରି କରିଥିଲି, ସେଥିରେ ପ୍ରଥମେ ଆଜି ଅନୁକୂଳ କରିଥିଲି। କେଡବକୁ ଦେଖ ଗୋଟେ ଟ୍ରେ ଦୀପ ବାଡେଇ ଦେଇଥିଲି। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।